ପ୍ରକୃତରେ ସ୍ରଷ୍ଟାଙ୍କ ସୃଷ୍ଟି ବଡ଼ ବିଚିତ୍ର। ଆମ ସୃଷ୍ଟିରେ ଏଭଳି ଅନେକ ଘଟଣା ରହିଛି ଯାହା ରହସ୍ୟରେ ରହିଛି। ତେବେ ଆଜିର ଯୁଗ ବହୁତ ଆଗକୁ ଯାଇଥିଲେ ମଧ୍ୟ ବୈଜ୍ଞାନିକ ମାନେ ମଧ୍ୟ ତାହା ଜାଣିବାରେ ଅକ୍ଷମ ହୋଇଥାନ୍ତି। ଅନେକ ଏପରି ରହସ୍ୟରେ ଭରି ରହିଛି ଯାହାକି ବୈଜ୍ଞାନିକ ମାନେ ଯେଉଁଠି ବିଫଳତାର ସମ୍ମୁଖୀନ ହୋଇଛନ୍ତି, ତେବେ ସେଠାରେ ଲୋକମାନେ ଅଲୌକିକ ଶକ୍ତି ଉପରେ ବିଶ୍ୱାସ କରନ୍ତି। ଯଦି ଆମେ ଆମ ଭାରତ କଥା କହିବା, ଏଠାରେ ମଧ୍ୟ ଅନେକ ଜାଗା ରହିଛି ବିଭିନ୍ନ ପ୍ରକାର ଅଲୌକିକ ଘଟଣାମାନ ଦେଖିବା ପାଇଁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ସେହି ଜାଗା ବିଷୟରେ ଆଲୋଚନା କରିବା ବା ସେହି ଜାଗା ବିଷୟରେ ଦେଖିବା ଯେଉଁଠାରେ, ଅର୍ଥାତ୍ ଯେଉଁଠି ସମସ୍ତଙ୍କ ଘରେ ଯାଆଁଳା ପିଲା ଜନ୍ମ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ପୁରା ଘଟଣା ଜାଣିଲେ ନିଶ୍ଚିତ ଭାବେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଆସୁଥିବା ସେହି ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାଟି। କେରଳର ଏକ ଗାଁ ଅଛି ଯାହା ସେଠାରେ ଜନ୍ମ ହୋଇଥିବା ଯାଆଁଳା ଶିଶୁଙ୍କ କାରଣରୁ ଆଜି ବି ସମଗ୍ର ବିଶ୍ୱ ପାଇଁ ରହସ୍ୟମୟ ରହିଛି। ଏଠାରେ ସାଧାରଣ ଭାବରେ ଯାଆଁଳା ଶିଶୁ ଜନ୍ମ ହୁଅନ୍ତି, ତେଣୁ ଏହି ଗାଁକୁ ଟୁଇନ୍ ଟାଉନ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ଆଜି ବି 400ରୁ ଅଧିକ ଯାଆଁଳା ଯୋଡ଼ି ଏଠାରେ ରୁହନ୍ତି। ଏହି ଗାଁ କେରଳର ମାମଲାପୁରମ୍ ଜିଲ୍ଲାରେ ଅବସ୍ଥିତ, ଯାହାର ନାମ କୋହିଡ଼ି ଗ୍ରାମ। ଯଦି ସରକାର ରେକର୍ଡ଼ ଦେଖାଯାଏ ତେବେ 2008ରେ ଆନୁଷ୍ଠାନିକ ଭାବରେ ଏ ଗାଁରେ 280 ଯାଆଁଳା ସନ୍ତାନ ଘୋଷଣା କରାଯାଇଥିଲା। ଧୀରେ ଧୀରେ ଏହି ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଲା। 2016ରେ ଏହି ଗ୍ରାମରେ ଦେଶ ତଥା ବିଦେଶର କିଛି ଅନୁଷ୍ଠାନ ଦ୍ୱାରା ଅନୁସନ୍ଧାନ କରାଯାଇଥିଲା, ଯେଉଁଥିରେ ଲଣ୍ଡନ ଏବଂ ଜର୍ମାନୀ ବିଶ୍ୱବିଦ୍ୟାଳୟର ସଦସ୍ୟମାନେ CSR ଅର୍ଥାତ୍ ସେଣ୍ଟର ଫର୍ ସେଲୁଲାର ଏବଂ ମଲିକୁଲାର ବାୟୋଲୋଜି ହାଇଦ୍ରାବାଦ ଏବଂ କେରଳ ବିଶ୍ୱବିଦ୍ୟାଳୟର ମତ୍ସ୍ୟ ମହାନଗର ଏବଂ ଅଧ୍ୟୟନ ଟିମ୍ ସହିତ କାର୍ଯ୍ୟ କରୁଥିଲେ। ଏହି ଗାଁର ଅନୁସନ୍ଧାନ କରିଥିଲେ ଯେ ଏହି ଗାଁର ରହସ୍ୟ ଉନ୍ମୋଚନ କରିବାକୁ ଚେଷ୍ଟା କରିଥିଲେ। ସେମାନଙ୍କର ଅନୁସନ୍ଧାନରେ ଏହି ଲୋକମାନେ ଏଠାରେ ଲାଳ ଏବଂ ଯାଆଁଳା କେଶର ନମୁନା ସଂଗ୍ରହ କରିଥିଲେ ଏବଂ ଏହା ଉପରେ ଅନୁଧ୍ୟାନ କରୁଛନ୍ତି। ତେବେ ଅନେକ ଅନୁସନ୍ଧାନ ପରୀକ୍ଷା କରାଯାଇଥିଲେ ମଧ୍ୟ ବୈଜ୍ଞାନିକମାନେ ଏବେ ପର୍ଯ୍ୟନ୍ତ ଏହାର ରହସ୍ୟ ଜାଣିପାରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତାପରେ ଏମିତିକା ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।